ଫେଲ୍ ମାରୁଛି କମିଶନରେଟ୍ ପୋଲିସର କ୍ରାଇମ୍ କଣ୍ଟ୍ରୋଲ ବ୍ଲୁ ପ୍ରିଣ୍ଟ ଦିଗହରା ୱି କେୟାର ୱି ଡେୟାର ନାରା। ରବିବାର ଅପରାହ୍ନ ସମୟ ଇନ୍ଫୋସିଟି ଅଞ୍ଚଳରେ ଜଣେ ଯୁବତୀଙ୍କ ଠାରୁ ମୋବାଇଲ ଓ ପର୍ସ ଲୁଟି ଛୁଁ ମାରୁଥିବା ବେଳେ ଦୁଇ ଜଣ ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ସୋମବାର ଦିନ 12ଟା ସିଆର୍ପି ଓଭରବ୍ରିଜ୍ରେ ସ୍ୱାମୀଙ୍କ ସହ ବାଇକ୍ରେ ଯାଉଥିବା ବେଳେ ପଛପଟୁ ପଲ୍ସର ବାଇକ୍ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ଏନେଇ ନୂଆପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ରସୁଲଗଡ଼ ଅଞ୍ଚଳର ରେଣୁ ବାଳା ବରାଳ। ଆମେ ଯାଉଥିଲୁ ଓଭରବ୍ରିଜ୍ ଉପରେ ଯାଉଥିଲୁ ତ ପଛପଟରୁ ଆସିକି ତିନି ଜଣ ଥିଲେ ବାଇକ୍ରେ ଲଗେଇଦେଲେ ଗାଡ଼ିକି ପାଖକୁ ଲଗେଇଦେଇକି ଯେମିତି ନେଇଗଲେ ଚେନ୍। ପଛପଟରୁ ବି ଟ୍ରକ୍ ଆସୁଥିଲା ବାଇକ୍ ବହୁତ ଆସୁଥିଲା ପଡ଼ି ଯାଇଥିଲେ ତ ଟ୍ରକ୍ ମାରିଦେଇଥାନ୍ତି। ପୁଣି ରାଜଧାନୀରେ ଅଡ୍ଡା ଜମାଇଲେଣି ରାଜ୍ୟ ବାହାରର ଲୁଟେରା। ଗତକାଲି ଗୋଟିଏ ଦିନରେ ଦୁଇଟି ସ୍ଥାନରୁ ଏଟିଏମ୍ରେ ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଲୁଟ୍ କରିଛନ୍ତି ଲୁଟେରା। ଏୟାରପୋର୍ଟ ଥାନା ଅଞ୍ଚଳରେ ଗୁଣନିଧି ବେହେରାଙ୍କଠାରୁ 54,000 ଟଙ୍କା ଲୁଟିଥିବା ବେଳେ କ୍ୟାପିଟାଲ ଥାନା ଅଞ୍ଚଳରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ଏଟିଏମ୍ରୁ 55,000 ଟଙ୍କା ଉଠାଇ ନେଇଛନ୍ତି। ଲୁଟେରାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ସେ ମୋର କାର୍ଡ଼ ଯେମିତି ସେ ତାଙ୍କ କାର୍ଡ଼ ବି ସେମିତି, ମୁଁ ଆଉ ସେତେବେଳେ ସେ ମୁଣ୍ଡକୁ ନେଇନି। ମୁଁ କହିଲି ହଉ କାର୍ଡ଼ ତ ମୋତେ ଦେଇସାରିଲାଣି ଆଉ ବାଲାନ୍ସ କ'ଣ ଚେକ୍ କରିଦେଲେ ମୁଁ ଠିକ୍ ଅଛି ବାଲାନ୍ସ ଯେତେବେଳେ ସ୍ଲିପ୍ ବାହାରି ପଡ଼ିଲା ଠିକ୍ ଅଛି। ମୁଁ କହିଲି ହଉ ଏଇଟାକୁ ନେଇକି ସେଠୁ ଖାତାଟା ଅପଡେଟ୍ କରିଦେଲି ଖାତା ବି ହେଲେ ଠିକ୍ ଅଛି। ନା ଭାଇ ତୁମର ମେସିନ୍ ଖରାପ ଅଛି ତୁମର ଆଉ ଡିପୋଜିଟ୍ ନେଉନି। ମୁଁ ଯାଇକି ଘରକୁ ଟିକେ ଖାଇସାରିବା ପରେ ବସିଛି ମେସେଜ୍ ମୋବାଇଲ୍କୁ ଆସିଲା 54,645 ଟଙ୍କା ଟୋଟାଲ୍ ଜିରୋ ତ କରିଦେଇଛି। ଆଉ ଦୁଇଟି କ୍ରାଇମ୍ ରିପୋର୍ଟ ହୋଇଛି, ଗୋଟେ ଏୟାରପୋର୍ଟ ଥାନାରେ ଗୋଟେ କ୍ୟାପିଟାଲ ଥାନାରେ। ସାହାଯ୍ୟ କରିବା ବାହାନାରେ ସେ ସମୟରେ ସେ ଏଟିଏମ୍ ଏକ୍ସଚେଞ୍ଜ କରିନିଅନ୍ତି କିମ୍ବା ଡାଟା ଚୋରି କରିନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଏଟିଏମ୍ରୁ ପଇସା ଉଦ୍ଧାର କରିନିଅନ୍ତି। ଆମେ ଦୁଇଟା କପି ଓପିଡ଼ି ଟିମ୍ ଗଠନ କରିକି ତାଙ୍କୁ ମିଳିତ ଭାବରେ ଦୁଇଟା କେସ୍କୁ ତଦନ୍ତ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଅଜଣା ବ୍ୟକ୍ତିଙ୍କୁ ଏଟିଏମ୍ ମେସିନ୍ ଭିତରେ ଏଟିଏମ୍ କାଉଣ୍ଟର ଭିତରେ ଦିଅନ୍ତୁ ନାହିଁ, ନିଜର ଏଟିଏମ୍ ଫିଜିକାଲି ହ୍ୟାଣ୍ଡଓଭର କରନ୍ତୁ ନାହିଁ। ଚୋରି ଲୁଟ୍ ଛିନ୍ତାଇରେ ଅସ୍ତବ୍ୟସ୍ତ ରାଜଧାନୀ, ପ୍ରତିଦିନ ରାସ୍ତା ଉପରେ ନୂଆ ନୂଆ ଲୁଟେରା ଗ୍ୟାଙ୍ଗର ଉତ୍ପାତ। ଲୁଟେରାଙ୍କୁ ଧରିବାକୁ ନାକେଦମ ପୋଲିସ, କେବେ ଅପରାଧୀଙ୍କୁ କାବୁ କରିବ ପୋଲିସ ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।